ଅ ଅରେ ଅରଟ ଅରେ ଅରଟ ଆ ଆରେ ଆଖୁ ଆରେ ଆଖୁ ହର୍ଷେଇ ହର୍ଷେଇରେ ଇଟା ହର୍ଷେଇରେ ଇଟା ଦୀର୍ଘେଇ ଦୀର୍ଘେଇରେ ଈଶ ଈଶ ମାନେ ଲଙ୍ଗଳ ଉ ଉରେ ଉଇ ଉରେ ଉଇ ଦୀର୍ଘଉ ଦୀର୍ଘଉରେ ଉଷା ଦୀର୍ଘଉରେ ଉଷା ରୁ ରୁରେ ଋଷି ରୁରେ ଋଷି ରୁ ରୁରେ ଋତୁ ରୁରେ ଋତୁ ଏରେ ଏକ ଏରେ ଏକ ଅଇ ଅଇରେ ଐରାବତ ଐରାବତ ହାତୀର ନାଁ ଓ ଓରେ ଓଟ ଓରେ ଓଟ ଔ ଔରେ ଔଷଧ ଔରେ ଔଷଧ କ କରେ କରତ କରେ କରତ ଖ ଖରେ ଖଟ ଖରେ ଖଟ ଗ ଗରେ ଗଛ ଗରେ ଗଛ ଘ ଘରେ ଘର ଘରେ ଘର ଉଁ ଉଁ ଚ ଚରେ ଚଷମା ଚରେ ଚଷମା ଛ ଛରେ ଛତା ଛରେ ଛତା ଜ ଜରେ ଜଳ ଜରେ ଜଳ ଝ ଝରେ ଝରଣା ଝରେ ଝରଣା ନିୟ ଟ ଟରେ ଟମାଟୋ ଟରେ ଟମାଟୋ
ଠ ଠରେ ଠକ ଠରେ ଠକ ଡ ଡରେ ଡମ୍ବୁରୁ ଡରେ ଡମ୍ବୁରୁ ଢ ଢରେ ଢାଲ ଢରେ ଢାଲ ଣ ଣରେ ପଣସ ଣରେ ପଣସ ତ ତରେ ତରଭୁଜ ତରେ ତରଭୁଜ ଥ ଥରେ ଥର୍ମୋମିଟର ଥରେ ଥର୍ମୋମିଟର ଦ ଡରେ ଦଉଡ଼ି ଡରେ ଦଉଡ଼ି ଧ ଧରେ ଧନୁ ଧରେ ଧନୁ ନ ନରେ ନଳକୂପ ନରେ ନଳକୂପ ପ ପରେ ପତ୍ର ପରେ ପତ୍ର ଫ ଫରେ ଫଳ ଫରେ ଫଳ ବ ବରେ ବତକ ବରେ ବତକ ଭ ଭରେ ଭଗବାନ ଭରେ ଭଗବାନ ମ ମରେ ମଟର ମରେ ମଟର ଜ ଜରେ ଯଜ୍ଞ ଜରେ ଯଜ୍ଞ ର ରରେ ରଥ ରରେ ରଥ ଳ ଳରେ କଳସ ଳରେ କଳସ ତାଲବେଶ ତାଲବେଶରେ ଶଙ୍ଖ ତାଲବେଶରେ ଶଙ୍ଖ ମୁଧୁନେଶ ମୁଧୁନେଶରେ ଷଟ୍କୋଣ ମୁଧୁନେଶରେ ଷଟ୍କୋଣ ସ ସରେ ସପୁରୀ ସରେ ସପୁରୀ ହ ହରେ ହଳ ହରେ ହଳ କ୍ଷ କ୍ଷରେ କ୍ଷତ କ୍ଷରେ କ୍ଷତ ୟ ୟରେ
ନୟନ ୟରେ ନୟନ ଲ ଲରେ ଲଙ୍କା ଲରେ ଲଙ୍କା